ବର୍ଷକ 12 ମାସ ଏବଂ ଏହି 12 ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ ବୋଲି ହିନ୍ଦୁ ଧର୍ମଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏହି ମାସରେ ପ୍ରାତଃ ସମୟରେ ଗୁଡ଼ ପକାଇଲେ ସମସ୍ତ ପାପ ଧୋଇଯିବା ସହ ପୁଣ୍ୟ ଫଳ ମିଳିଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ପବିତ୍ର କାର୍ତ୍ତିକ ମାସ ଅବସରରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଅତ୍ୟନ୍ତ ଉଲ୍ଲାସର ସହ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଥିବା ବେଳେ ଝରିଗାଁ ଅଞ୍ଚଳରେ କିନ୍ତୁ ଏହାର ଝଲକ ଟିକେ ନିଆରା ଢଙ୍ଗରେ ଦେଖିବାକୁ ମିଳିଛି। ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ଝରିଗାଁ ବ୍ଲକ ଅନ୍ତର୍ଗତ ଗୁରୁସିଙ୍ଗା ଗ୍ରାମରେ ଏବଂ ସେଠାରେ ଦେଖିବାକୁ ପାଇଥିଲେ ଯେ ସେଠାକାର ସଂକୀର୍ତ୍ତନ ଦଳ ଖୁବ୍ ସୁନ୍ଦର ଭାବରେ ମୃଦଙ୍ଗର ତାଳେ ତାଳେ ନୃତ୍ୟ କରିବା ସହ ହରେ ରାମ ହରେ କୃଷ୍ଣ ସଂକୀର୍ତ୍ତନ କରୁଛନ୍ତି। ବର୍ତ୍ତମାନ ଆଧୁନିକ ଯୁଗରେ ବୈଦ୍ୟୁତିକ ଆସବାବ ପତ୍ର ଯଥା ମୋବାଇଲ ଫୋନ, ଟିଭି, ହୋମ୍ ଥିଏଟର ଆଦି ବାହାରିବା ପରେ ଲୋକେ ପୁରୁଣା କାଳର ପୋଥି ପୁରାଣ ପଢିବା ଏବଂ ନାମ ସଂକୀର୍ତ୍ତନ ମଧ୍ୟ ଭୁଲି ଯାଇଛନ୍ତି। କିନ୍ତୁ ଝରିଗାଁ ଭଳି ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ନାମ ସଂକୀର୍ତ୍ତନ ବଜାୟ ରହିଛି, ତାହା ନିଶ୍ଚିତ ଭାବରେ ଗୌରବର ବିଷୟ। ପିଢି ପରେ ପିଢି ଏହି ସଂକୀର୍ତ୍ତନ ଦଳ ରହିବ ଏବଂ ଏଭଳି ନାମ ସଂକୀର୍ତ୍ତନ ଜାରି ରହିବ ବୋଲି ଦଳର ଗାହାଣ ପୁଷ୍ପକାନ୍ତ ଭୋଇଶାଳ ନିଜର ମତ ରଖିଛନ୍ତି। ମୋ ନାଁ ହେଉଛି ପୁଷ୍ପକାନ୍ତ ଭୋଇଶାଳ, ଆଉ ଗାଁ ହେଉଛି ଗୁରୁସିଙ୍ଗା, ପଞ୍ଚାୟତ ବି ଗୁରୁସିଙ୍ଗା, ବ୍ଲକ ଝରିଗାଁ, ଆଉ ମୁଁ ସଂକୀର୍ତ୍ତନ ପାର୍ଟିର ଗାୟକ ଅଛି। ସକାଳେ ଆମେ ଯୋଉ ଦେଖିଲୁ ଆପଣ ଖୁବ ସୁନ୍ଦର ଭାବରେ ଯୋଉ ସଂକୀର୍ତ୍ତନ କରୁଥିଲେ, ଆଜ୍ଞା କେତେ ବର୍ଷ ହେଲା ଆପଣ ଶିଖିଲେ? ଆମର ଇଏରେ ତ ଯୋଉ ଆମର ପିଢି ଯୋଉ ଆମର ଗୋଟେ ବେଚ୍ ଅଛି, ଏଇ ବେଚ୍ରେ ଆମର ହଉଛି ନାଇଁ କି 18 ବର୍ଷ ଚାଲୁଛି। ଏଇଟା 2003 ଆମେ ଯୋଉ ଗୁରୁ ଧରିଥିଲୁ, କିନ୍ତୁ ଆହୁରି 30 ବର୍ଷ ଆଗରୁ ମାନେ 40-50 ବର୍ଷ ଆଗରୁ ସଂକୀର୍ତ୍ତନଟା ଅଛି ଆମ ଗାଁରେ। ଆଜ୍ଞା ଏଇଟା ଗୋଟେ ସାଂସ୍କୃତିକ ଯେହେତୁ କାର୍ଯ୍ୟକ୍ରମ ଅନେକ ଜାଗାରେ ଧୀରେ ଧୀରେ ବନ୍ଦ ହେଇଯାଉଛି, କିନ୍ତୁ ଆପଣମାନେ ଏଟାକୁ ଚଳେଇ ରଖିଛନ୍ତି, କଣ କେମିତି ରହିଛି? এটা আমার মানে এটা কিছু আমি তো সেମିତି কিছু স্বার্থ পাই কিছু নাই। এটা হচ্ছে স্বার্থ মানে কোন আমার এটা ভগবানଙ୍କର যাহা নাম ଅଛି ତାକୁ ଆମେ କେମିତି ଭଗବାନ ନାମକୁ ଜପିବା, ଯୋଉ ଲୋକ ଶୁଣୁଛି ସେ ବି ସେ ଭଗବାନର କିଛି ମାନେ ସେ ଯୋଉଟା ପୁଣ୍ୟ ପାଉଛି ତା ସହିତ ଆମେ ବି ପାଉଛୁ। ତ ଆମେ ଏଟା ଭାଗିଦାରୀ, ଆମେ ଗୋଟେ ଭଗବାନର ନାଁରେ ଆମେ ଗୋଟେ ସେ ଭାଗିଦାରୀ ରହୁଛୁ ଗୋଟେ ପୁଣ୍ୟ ଏଇ ପାଇଁ ବୋଲି ଆମେ ଏଟା କରୁଛୁ। କୌଣସି ଡିମାଣ୍ଡ କିଛି ନାହିଁ ଆମର ସଂକୀର୍ତ୍ତନ। ଆପଣମାନଙ୍କର ବୟସ ହେଲା ପରେ ଆପଣମାନଙ୍କର ଆଉ ମାନେ ଯୋଉ ଅଛନ୍ତି? ହଁ ଆମର ଯୋଉ ଏବେ ଅଛି ଆମର ଅଛି ମିଡିଲ ରେ ଭାଇ ଯୋଉ ଆମର ପ୍ରଥମରୁ ଆପଣ ବାଇଟ ଯୋଉ ଦେଉଥିଲେ ସେ ଅଛନ୍ତି ଆଗରୁ ଥିଲେ, ଆମର ଅଛି ମଝିର ବେଞ୍ଚ। ଏବେ ପୁଣି ଯୋଉ ଆପଣ ସକାଳେ ଯୋଉ ଦେଖୁଥିଲେ ସେଟା ଅଛି ଆମର ନୂଆ ପିଲାମାନେ ଏବେ ଯୋଉ ଶିଖୁଛନ୍ତି ସେମାନଙ୍କୁ ଶିଖୁଛୁ। ପୁଣି ଏଇଟା ପରମ୍ପରା ଆମ ଗାଁରେ ଏଟା ମାନେ ଦୀର୍ଘ 50 ବର୍ଷ ପାଖାପାଖି ହେଲା ଅଛି, ତ ଏଟା ଆମେ ବଜାୟ ରଖିବାକୁ ଚାହୁଁଛୁ। ଉମରକୋଟରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍। लेटेस्ट न्यूज अपडेट पाई www.naodisha.com को लॉगिन करंतु।